ଥରେ ରାଧାକୃଷ୍ଣଙ୍କର ଦେଖା ହେଇଛି। କୃଷ୍ଣ ପଚାରିଲେ, ରାଧା ତମର କ'ଣ ମୋ କଥା ମନେ ପଡ଼େନି? ମୁଁ ତୁମକୁ ମନେ ପକାଇକି ବହୁତ କାନ୍ଦେ। ରାଧା କହିଲେ, କୃଷ୍ଣ ମୋର ବି ତୁମ କଥା ମନେ ପଡ଼େ, ହେଲେ ମୁଁ କାନ୍ଦି ପାରେନି। କାହିଁକି ନା ମୁଁ ଜାଣିଛି ମୁଁ କାନ୍ଦିଲେ ମୋ ଆଖିର ଲୁହରେ ତୁମେ ବୁଡ଼ିଯିବ। ହେ ଦ୍ୱାରିକାଧୀଶ, ତୁମେ କେମିତି ଅଛ? ଭଲ ଅଛ ତ? କୃଷ୍ଣ ପଚାରିଲେ, ରାଧା ତୁମେ ଆଉ ପୂର୍ବ ପରି ନାହଁ, ତୁମେ ବଦଳି ଯାଇଛ। ତୁମେ ମୋତେ ଆଉ କାହ୍ନା ଡାକୁନ, ଦ୍ୱାରିକାଧୀଶ କ'ଣ ପାଇଁ? ରାଧା ଟିକେ ରହିଗଲେ ଏବଂ କହିଲେ, ତମେ ଯେତେବେଳେ ମୋ ପ୍ରେମରେ ଥିଲ ସେତେବେଳେ ତମେ ଥରେ ତମର କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପାହାଡ଼କୁ ଟେକି ଦେଇଥିଲ, ଗୋବର୍ଦ୍ଧନ ପର୍ବତକୁ ଟେକି ଦେଇକି ଲୋକମାନଙ୍କୁ ବର୍ଷା କବଳରୁ ରକ୍ଷା କରିଥିଲ। ଆଉ ଆମ ପ୍ରେମର ବିଚ୍ଛେଦ ପରେ ତୁମେ ସେଇ କାଣି ଆଙ୍ଗୁଠିରେ ସୁଦର୍ଶନ ଚକ୍ର ଧରିକି ଲୋକମାନଙ୍କୁ ବିନାଶ କରୁଛ। ତେଣୁ ପ୍ରେମକୁ ସଫଳତା ହିଁ ଭଲ ଲାଗେ, ପ୍ରେମକୁ ବିନାଶ କେବେ ବି ଭଲ ଲାଗେନି।